ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧାସ୍ କିଚେନ୍ର ଆଉ ଗୋଟେ ବ୍ଲଗ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛୁ ବେସନ ତରକାରୀ। ଚାଲନ୍ତୁ ଜାଣିବା ବେସନ ତରକାରୀ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ବେସନରେ କିଛି ଲୁଣ ଦେଇ, ହାଲକା ହାଲକା ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଗୋଟେ କଡ଼େଇ କିଛି ପାଣି ନେଇ ସେଥିରେ ଲୁଣ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଏବଂ ତେଲ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ପାଣିଟି ଭଲ ଭାବରେ ଫୁଟିଲା ପରେ ରଖିଥିବା ବେସନକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମର ବେସନ ଜନ୍ତନୀ ରେଡ଼ି ହୋଇଯାଇଛି। ଥାଳିରେ କିଛି ତେଲକୁ ନେଇ ତାକୁ ଭଲ ଭାବରେ ସ୍ପ୍ରେଡ୍ କରି ରଖିଥିବା ଜନ୍ତନୀକୁ ଥାଳିକୁ କାଢ଼ିଦେବା। ଜନ୍ତନୀଟି କିଛି ସମୟ ଥଣ୍ଡା ହୋଇ ସେଟ୍ ହୋଇଗଲା ପରେ ତାକୁ ଛୁରୀ ସାହାଯ୍ୟରେ ହାଲକା ହାଲକା ପାଣି ଦେଇ ପିସ୍ ପିସ୍ କରି କାଟି ନେବା। ଏବେ କଡ଼େଇରେ କିଛି ତେଲ ନେଇ କାଟିକି ରଖିଥିବା ବେସନର ପିସ୍ ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ବେସନ ପିସ୍ ଗୁଡ଼ିକ ଭଲ ଭାବରେ ଛାଣି ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇରେ କିଛି ତେଲ ଦେଇ ରଖିଥିବା ସିଝା ଆଳୁକୁ ହାଲକା ହଳଦୀ ଦେଇ ଭଲ ଭାବରେ ଭାଜି ନେବା। ଆଳୁଟି ଭଲ ଭାବରେ ଭାଜି ହେଇସାରିଲା ପରେ ତେଲରେ କିଛି ତେଜପତ୍ର, ଗୋଟା ଗରମ ମସଲା, ଜିରା ଆଉ କିଛି ପିଆଜ ଦେଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ରଖିଥିବା ଅଦା, ରସୁଣ, ବିଲାତିର ବଟାକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ହଳଦୀ, ମ୍ୟାଗି ମସଲା, ଲଙ୍କା ଗୁଣ୍ଡ ଏବଂ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ହାଲକା କଷି ହେଲା ପରେ ରଖିଥିବା କସୁରୀ ମେଥିକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ମସଲାଟି କଷିଲା ବେଳେ ସେଥିରେ ହାଲକା ହାଲକା ଗରମ ପାଣି ଦେଇ ତାକୁ କଷିବା। ଏବେ କିଛି ଟାଇମ୍ ମସଲାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏବେ ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆଳୁକୁ ଦେଇ ତାକୁ ଭଲ ଭାବରେ କଷି ଗରମ ପାଣିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ପାଣିଟି ଭଲ ଭାବରେ ଫୁଟିଲା ପରେ ରଖିଥିବା ଛଣା ବେସନକୁ ସେଥିରେ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଗରମ ମସଲା ଗୁଣ୍ଡ ଦେବା। ତରକାରୀଟି ଭଲ ଭାବରେ ଫୁଟିଲା ପରେ ଶେଷରେ ସେଥିରେ ଧନିଆ ପତ୍ରକୁ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବେସନ ତରକାରୀ। ତରକାରୀଟିକୁ ଘରେ ନିହାତି ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କ ପାଖରେ ଅନୁରୋଧ ରହିଲା। ଜୟ ଜଗନ୍ନାଥ।